ଇଂରାଜୀ ନବବର୍ଷ 2022ର ନୂତନ ସକାଳକୁ ମୋ ତରଫରୁ ସମସ୍ତଙ୍କୁ ପ୍ରଣାମ। ଏ ନୂତନ ନବବର୍ଷ ସମସ୍ତଙ୍କ ଜୀବନ ସୁଖ ଆଉ ସମୃଦ୍ଧିରେ ଭରିଯାଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଗୋଟେ ସୁନ୍ଦର କଥାବସ୍ତୁଟି ଅଛି। ଦୁଇ ଜଣ ସାଙ୍ଗ ବହୁତ ଦିନ ପରେ ଦେଖା ହୋଇଥାନ୍ତି। ଗୋଟିଏ ସାଙ୍ଗ ବହୁତ ଇନକମ୍ କରୁଥାଏ, ବହୁତ ଭଲ ରୋଜଗାର କରୁଥାଏ, ମାସକୁ 70,000 80,000 ଟଙ୍କା। ଆଉ ଗୋଟିଏ ସାଙ୍ଗ ସାଧାରଣ ମଜୁରୀଟିଏ, ଡେଲି 300ରୁ 400 ଟଙ୍କା ରୋଜଗାର କରୁଥାଏ। ଅଧିକ ରୋଜଗାର କରୁଥିବା ସାଙ୍ଗଟି ପଚାରୁଛି, ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ତୁ ଏବେ କ'ଣ କରୁଛୁ? ଆର ସାଙ୍ଗ ଜଣକ କହୁଛି, ମୁଁ ବେଶ ହସ ଖୁସିରେ ଅଛି, ଆଉ ଭଲ ରୋଜଗାର ଚାଲିଛି, ଆଉ ଯେତିକି ପଇସା ମୁଁ ରୋଜଗାର କରୁଛି କିଛି ମୁଁ ନିଜେ ଖାଉଛି, ଆଉ କିଛି କରଜ ଲଗାଉଛି, ଆଉ କିଛି ତା ଭିତରୁ କରଜ ମଧ୍ୟ ସୁଝୁଛି। ଅଧିକ ପଇସା ରୋଜଗାର କରୁଥିବା ସାଙ୍ଗଟି ପଚାରୁଛି, ମୁଁ 70,000-80,000 ଟଙ୍କା ଇନକମ୍ କରିକି ଯଦି ମୁଁ ସେତିକି ସମ୍ଭବ କରିପାରୁନି, ତାହେଲେ ତୁ ଅଳ୍ପ ରୋଜଗାରରେ ଏସବୁ କେମିତି ସମ୍ଭବ କରିପାରୁଛୁ? ଆଉ ସାଙ୍ଗଟି କହୁଛି, ଦେଖ, ଯେତେବେଳେ ମୁଁ ଛୋଟ ଥିଲି, ମୋ ବାପା ମା ମୋତେ ଖାଇବାକୁ ଦେଇ ବଡ଼ କରିଥିଲେ। ସେତେବେଳେ ମୁଁ କରଜ ତାଙ୍କଠୁ କରିଥିଲି, ଏବେ ସେ କରଜ ମୁଁ ସୁଝୁଛି, ବାପା ମାଙ୍କୁ ଭଲରେ ଖାଇବାକୁ ଦେବାକୁ ଚେଷ୍ଟା କରୁଛି। ଆଉ ମୁଁ କରଜ ଲଗେଇବା ଅର୍ଥ ମୋର ଯେଉଁ ପିଲାମାନେ ଅଛନ୍ତି, ମୁଁ ସେମାନଙ୍କୁ ଛୋଟରୁ ଏବେ ପର୍ଯ୍ୟନ୍ତ ଭଲସେ ପାଳନ କରିବା ପାଇଁ ଚେଷ୍ଟା କରୁଛି। ଏହାର ଅର୍ଥ ମୁଁ ସେମାନଙ୍କୁ କରଜ ଲଗାଉଛି, ସେମାନେ ବଡ଼ ହେଲେ ସେ କରଜ ମୋତେ ସୁଝିବେ ବୋଲି ମୁଁ ଆଶା ରଖିଛି। ବାକି ରହିଲା ଭଲରେ ଖାଇବା କଥା। ଆଉ ଯେତିକି ପଇସା ବଳକା ରହେ, ସେ ପଇସାରେ ମୁଁ ମୋ ପରିବାର, ବାପା ମା ସମସ୍ତେ ଆମେ ଖୁସିରେ ଶାନ୍ତିରେ ଖାଇ ପିଇ ରହୁ। ଆର ସାଙ୍ଗଟି ବହୁତ ଖୁସି ହେଇଗଲା, ଆଉ କହିଲା, ସାଙ୍ଗ ତତେ ମୁଁ ମାନିଗଲି। ସମସ୍ତଙ୍କୁ ଆଜିର ସକାଳରେ ଆଉ ଥରେ ମୋ ତରଫରୁ ନମସ୍କାର।